କେମିତି ଆଜ୍ଞା ବିଶ୍ୱାସ ରହିବ? ଇଏ ସରକାର ତ ଦୀର୍ଘ 21 ବର୍ଷ ହେଲା ଯିଏ ଆମର ଏଠି ପ୍ରତିନିଧିତ୍ୱ କରିଥିଲେ ସେ କେବଳ ମିଛା ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ଇନ୍ଦିରା ଆବାସ କେବଳ ବିଜୁ ଜନତା ଦଳଙ୍କର କର୍ମୀ ହେଇଛି। ଯଦି ଡେଲାଙ୍ଗ ପିପିଲିର ବିକାଶ କହିବେ ଆପଣ କେବଳ ବିଜୁ ଜନତା ଦଳ କର୍ମୀ ଆମ ତହସିଲରୁ ତାଙ୍କର ବିଡ଼ିଓ ଆଉ କୁଜି ନେତାଙ୍କର ହେଇଛି। ସାଧାରଣ ଲୋକଙ୍କର କ'ଣ ହେଇଛି ଆପଣମାନେ ନିଜେ ଦେଖିପାରୁଥିବେ। କେବଳ ନିର୍ବାଚନ ଆସିଲେ ବିଜୁ ଜନତା ଦଳ କର୍ମୀ ଘର ଘର ବୁଲନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, ତାପରେ ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଯାଏ। ସାଧାରଣ ଲୋକଙ୍କୁ କେମିତି ଭୂଆଁ ବୁଲାଇ ହେବେ ଏମାନଙ୍କଠୁ ଶିଖିବା ଦରକାର। ଜନତା ସଚେତନ ହେଲେଣି, ଏବେ ଡିଜିଟାଲ ଯୁଗ ହେଲାଣି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏବେ ଆପଣ ଦେଖିବେ ଏ ଉପନିର୍ବାଚନ ନିଶ୍ଚିନ୍ତ ଭାବେ ଗୋଟେ ପରିବର୍ତ୍ତନର ହାୱା ବୋହୁଛି ଏବଂ ପରିବର୍ତ୍ତନ ନିଶ୍ଚିନ୍ତ ହେବ।